ବୋଉ ଗୋଟେ କଥା କହିବି, ରାଗିବୁନୁ? କ'ଣ ସତରେ ରାଗିବୁନୁ ଯଦି କହିବି? ତତେ କିଏ କହିଲା କାହିଁ ମୋ ମନ ଅଟୋମେଟିକ ହେଇଗଲା। ତାକୁ ମୁଁ ବଜାଲି। ହେ ଗାଇ ଜୟ ଜଗନ୍ନାଥ, ୱେଲକମ୍ ଟୁ ରାଜକୁମାର ବ୍ଲଗ। ଗାଇ ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି, ଉଠୁଠୁ ଦେଖିଲି ଯେ ପାଗ ଏତେ ଖରା। ମୁଁ କ'ଣ ଏତେ ପାପ କରିଥିଲି? କାଲି ମୁଁ ବର୍ଷାରେ ଭିଜି ଭିଜି ଆଇଛି। ଇଭେନ୍ କାଲି ଆପଣ ଦେଖିଥିବେ ବ୍ଲଗ୍ ଏଣ୍ଡ କଲାବେଳେ ବି ବର୍ଷା ହେଉଥିଲା, ଆଉ ଏତେ ଜୋରରେ ଶୀତ କରୁଥିଲା ଆମକୁ। ଆମେ କେତେ କଷ୍ଟରେ ଆସି ପହଞ୍ଚିଲୁ ଭାଇ, ଦେଖିଲା ବେଳକୁ ଏବେ ସକାଳୁ ସକାଳୁ କେଉଁ ଭଳିଆ ଖରା ଦେଖ। ଇଏ ଥିଲା ସବୁଠୁ କମିନା ଖରା, ଯିଏକି ଆମ ସାଥ ଦେଲାନି କାଲି। ବୋଉ ବୋଉ ବୋଉ, ଗୁଡ୍ ମର୍ଣ୍ଣିଂ, କ'ଣ ଖବର? ସକାଳୁ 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 କ'ଣ ଖାଲି ହସୁଛୁ? ତତେ ମୁଁ କହିଲି ଯିବା ପାଇଁ, ତୁ ଗଲୁନୁ। ବନ୍ଦନା, ତୁମେ ଏଣେ ସ୍ୱାର୍ଥପର ବନ୍ଦନା, କାଲି ହିଁ ଯାଇଥାନ୍ତି। କାଲି ଯୋଉ ବର୍ଷା ହେଲା, ମୁଁ କେମିତି ଯିବୁ ଥଣ୍ଡାରେ କେମିତି ଯିବୁ? ଆଦାଲ ଜିଆଟି, ଆମେ ଯୋଉ ଶନିବାରେ ପକ୍କା ଗୁରୁ ପ୍ଲାନ କରନା, ପୁଣି ବର୍ଷା ହବ। ବର୍ଷା ଆଉ ହବନି, ନହେଲେ ଯିବା ଆଉ। ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖ, ପୁରା କାଦୁଅ। କାଲି ଅଶୋକ ଆସୁ ଆସୁ ପୁରା ଫ୍ଲାଟ ହେଇଗଲା, ମାନେ ଆଉ କାହା କଥା ଶୁଣିଲାନି। ରାତି 11:00 ଉଠିଲା। ଟିଙ୍ଗୁଆଇ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ, କ'ଣ ବେ? ମୋତେ ଗୁଡ୍ ମର୍ଣ୍ଣିଂ କହିବନି? ତୁ କିଏ ବା? ଆରେ ତୁ କିଏ? ଆରେ କିଏ ତୁ? ମୁଁ କିଏ ଜାଣିବ ନା? ମୁଁ ପୋଡ଼ୁ ପୋଡ଼ୁ ଆଉ ଅଶୋକ ଅଶୋକ ମୁଁ କୋଉ ପୋଡ଼ୁ ଅଶୋକକୁ ଚିହ୍ନି ତ? ଏ ବାବୁ ନା, ଏ ବାବୁ ନା, ତମେ କିଏ? ଏ ବାବୁ ନା, ତମେ କିଏ? ବାବୁ ତମ ଘର କୋଉଠି? ଏ ବାବୁ, ଏଇଟା ତମେ ଏତେ କଂସା କୋଟ କିଏ କାଟିଛି? କଂସା କୋଟ କଂସା ପକେଇ ତାମ୍ପି ଦେଇଦେଇଛି ରାମ୍ପି ନାଇଁ ତ ଖଣ୍ଡିଆକୁ ଯାଇଗଲା। ଗୁଡ୍ ମର୍ଣ୍ଣିଂ, ଏବେ ମନେ ପଡ଼ିଲା ଯେ ପୋଡ଼ୁ ବୋଲି ମୋ ଭାଇ ବୋଲି ଗୋଟେ କିଏ ଥିଲା କୁତା। ଇଆଡ଼େ ମୁଁ ମୋବାଇଲ କହିଲି, ପରୀକ୍ଷା ସରିଛି, କେତେ ମନ କନ କନ ହଉଥିବ ସେଠି। ଏତିକି ମାମୁଁ ଘର ଏରିଆରେ ନଏଜ୍ ନଥିଲା, ଏଠି ନଏଜ୍ ଅଧିକା। ଆରେ ଅଶୋକ, ଇଏ କ'ଣ ଜଙ୍ଗଲ ହେଇଗଲି ଏବେ? ପୁରା ଜଙ୍ଗଲ। ବହୁତ ଦିନ ହେଲାଣି ଆପଣ ଝୁମୁରିକି ଦେଖିନଥିଲେ, ଆସନ୍ତୁ ଯିବା ଝୁମୁରିକି ଦେଖିବା। ବର୍ଷା ହେଲେ ଏଗୁରା ସବୁ ପୁରା ସାଫ ସାଫ ହେଇଯାଏ ନା। ପଡ଼ୁ ଚାବିଟା ନେଇକି ଆଇଲୁ, ଝୁମୁରି ଡୋରଟାକୁ ଟିକେ ତଳକୁ କରିଦେବା, ଖରାପ ହେଉଛି ଜୋର ହେଲେ। ଗାଡ଼ି ରଖିବା ପାଇଁ ଜାଗା ନାହିଁ ୟାର, ଏଇଠି ରଖିବାକୁ ମୋତେ ପଡ଼ୁଛି ବାହାରେ। ଅନଲକ୍ କଲୁ, ଅନଲକ୍ କର, ଭେରି ଗୁଡ୍। ଏ ହେୟା ଭିତରେ ବାମ୍ଫ ରେ ବାମ୍ଫ, BMC ଗାଡ଼ି ପଳେଇ ଆସିଲା। ମୁଁ ଟିକେ ଫଟାଫଟ ଫ୍ରେସ୍ ହେଇକି ଆସେ। ଅଶୋକ ସାର୍ କହିଲେ BMC ଗାଡ଼ିରେ ଭାର ନେଇକି ଯାଉଛନ୍ତି, ତାଙ୍କ ବାହାଘର ପାଇଁ ଭାର ନେଇକି ଉଖୁଡ଼ା ଗଲେ। ଏପଟେ ହାତରେ କ'ଣ ଜଏଣ୍ଟ ପାଇଁ ପ୍ୟାଣ୍ଟ ସାର୍ଟ? ହଁ ହଉ ହଉ, ମୁଁ ଟିକେ ଧୋଇଦେଇ ଯାଉଛି, ଟିକେ ଜୁସ୍ ପିଇଦେବା ୟାର, ସକାଳୁ ଭୋକ ହେଲେ। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟୁର୍ ଜୁସ୍। ଭରିଦେ ସବୁ କଳସ ଲୋମ ହରିନେ ସବୁରି, ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଜୁସ୍ ପିଆ ସରିଲା, ମୋ ବୋଉ ବି ଏବେ ବାହାରିଛି କୁଆଡ଼େ ଯିବ ଦୋକାନକୁ, ତ ଏବେ ଟାଇମ୍ ହେଇଗଲା ଗାଇଛି ପୁରା ସାର୍ପ 9:30। ବୋଉ ଗୋଟେ କଥା କହିବି, ରାଗିବୁନୁ? କ'ଣ ସତରେ ରାଗିବୁନୁ ଯଦି କହିବି? ରାଗିବା କଥା ଯେବେ ତୋ ରାଗିବି, ତୋ ଦେହ ତୋ ଦେହ ଅଛନ୍ତି, ରାଗିବୁନୁ ଯଦି କହିବୁ? ଯେବେ ଭଲ କଥା ତୋ ରାଗିବି, ଭଲ କଥା ବଢ଼ିଆ କଥା କହିବି, ତୁ ଏକା ଶୁଣିବୁ। ଆରେ ତୁ ଶୁଣିବୁ, କ'ଣ କହୁନୁ? ତୁ ପାଳି ଧରିବୁନୁ କିନ୍ତୁ, ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି ବୋଉ, ମାନେ ପସନ୍ଦ କରୁଛି ବୋଉ ଗୋଟେ ଝିଅ, ମଜାକୁ ନବା ସତରେ? କାନ ତ ବୋଧେ ତାର ବି ଉଠିନି ବୋ, ପୋଡ଼ୁ ପଚାରୁନୁ ସେ ଝିଅକୁ, ସେ ଦେଖିଛ ସେଇଟା ଅସମ୍ଭବ ତୋ ପକ୍ଷେ। ସେ ଝିଅ 3-4 ବର୍ଷ ହେଲେ ମୁଁ ଦିନେ ଜାଣିନଥିଲି, ଆଜି ଆସି ମୋତେ ସକାଳଠାରୁ ମୁଣ୍ଡ ଖରାପ ପୋଡ଼ୁ, ପୁଣି ତାକୁ ଭାଉଜ ଭାଉଜ ଡାକୁଛି ତିରୁପୁ। ଭାଉଜ ଡାକିଛି ବୋଉ, ସେ ଡାକିଛୁ ସେ ଭାଉଜଟା ହଉଛି, ଭିଡ଼ିଓ କଲେ କଥା ହଉଛି, ପୁଣି ନଖରା ଯାଉଛି ଦେଖା କରିବାକୁ ଭାଉଜକୁ। ଝିଅ ଘର ହେଲା ନଖରା ବୁଝିଲୁ, ତାକୁ ମୁଁ ବାହା ହେବି, ବାହା ହେବି, ବାହା ହେବି।
ମୁଣ୍ଡ ଖରାପ ହିଁ ବୋଧେ ଯାହାଠୁ ବେକାରିଆ କଥା କହନ ମୁଣ୍ଡ ତୁ ପଚାରୁ ବୋଉ ଦେଖିବୁ ସୁନ୍ଦର ମୁଁ କାଇଁ ପଚାରିବି ଏଇଟା ନୁହଁ ମୁଁ କାଇଁ ପଚାରିବି କଣ ଦରକାର ମୋର ମୁଁ ଗୋଟେ ସକାଳ ଠାରୁ ଗୋଟେ ଅନୁକୂଳ କଲା କଥା ପାଲଟି ଧରେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଇଛି ଗପୁଥିଲି ଏ ବୋଉ ଅଧା ରାସ୍ତାରୁ ଛାଡ଼ିକି ଯା ନା ବୋଉ ମୋ ମନ ଅଟୋମେଟିକ ହେଇଗଲା ପଚାରିଲି ମୋ ବୋଉ ତୋ ବୋହୁ ନା ତୋ ବୋହୁ ହବ ନା ପୁଣି ସେ ତତେ ମୁଁ କହିନି ଯେ ନା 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 ମୁଁ ମୋ ବୋଉ ବାହାଘର କଲେ ଯାଇ ବାହାହେବି ମୋ ବୋଉ ବାହାଘର କଲେ ଯାଇ ମୁଁ ବାହାହେବି ସିଏ ତ ସିଏ କାଇଁ ଭାଉଜ ବୋଲି ସିଲେକ୍ଟ କଲା କାଇଁ ମତେ କହିଏ ସିଏ ତାକୁ ମୁଁ ପଚାରିଲି ଶୁଣ ବୋଉ ତାକୁ ମୁଁ ପଚାରିଲି ଅଶୋକ ଚଏସ୍ ନା ଚଏସ୍ ଆଉ ଦିଦିର ଦେଇର ବି ଚଏସ୍ ହେଇଯିବ ମତେ ଡାଇରେକ୍ଟ କହିଲା ସେ ହଁ ସେ କହିଛି ମତେ ବୋ ସେ କହିଛି କହିଛି ସେ କହିଛି ତୁ କହିନଥିଲୁ ଏ ଶୁଣୁ ଆଉ ଗୋଟେ ତତେ ତତେ ଏବେ କହିବା ପୂର୍ବରୁ ବି ତତେ କହିବା ପୂର୍ବରୁ ବି ସେ ମତେ କହିଲା କି ଦେଇକି କହିଦିଅ ଭଲ ଦେଖି ନୁଚିଲେ ଇଆଡ଼ା ଇଆଡ଼ା ତୁ ତାକୁ ଭାଉଜ କାଇଁ ଡାକିଲୁ କହ କାଇଁ ଡାକିଲୁ ତୁ ଡାକିଛୁ ତୁ ଡାକି ଏ ନା ନା ଏ ମିଛରେ ଏ ବୋଉ ମିଛରେ ଏ ମିଛରେ ଏ ନା ଏ ମିଛରେ କଣ ବଢିଆ ସୁନ୍ଦର କହବେ ଶୁଣୁ ଯାଇକି ଦେଇ ତମେ ତ ଥରେ ଦେଖ ଯା ଦେଖ ସେ ଫୋନ ନେଲୁ ବୋଉ ଫଟୋ ଦେଖିବା ଆରେ ସେ ଝିଅ ଘର ନ ଖରା ସତରେ ନ ଖରା ପକେଇଲି ମୁଁ କଣ ସବୁବେଳେ କଥା ହଉଛି ମୁଁ ରାତିରେ କମଳ ତଳେ ବସି କଥା ହଉଛି କହିଠୁ କାହାକୁ ପଚାରୁନୁ ସବୁ ଶୁଣିଛି ହଁ ବା ଏବେ ବିଶ୍ୱାସ କରୁନୁ ତୁ ଉଣ୍ଡିଲେ ମୁଁ ଫୋନଟା କାଢ଼ିଦେବି ଆଉ କଣ କହୁନୁ ସେ ଝିଅକୁ ଡାକିବି ଦେଖିବୁ କହ ମୋ ଫାଇନାଲ ସେ ଝିଅ ତୋର ଶହେ ଚଏସ୍ ହବ ସେ ପିଓର ମାନେ ବହୁ ମେଟେରିଆଲ ସେ ବହୁ ତୁ ତ ସବୁ ଥର କରିଦେବୁ ଆଉ ମୁଁ କାଇଁ ଦେଖିବି ଜାଣିବି ତୁ ଯଦି ତୁ ତୋର ଭଲ ଖରାପ ବି କରିଦେବୁ ଭଲ ମୁଁ କହିଲି ନା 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 ଏମିତି ମୁଁ ଏତେ ଜ୍ଞାନ ଦେଉଛି ଲୋକ ମୁଁ ଗୋଟେ ଝିଅ ଭଲ ଖୋଜିପାରିବିନି ଖୋଜିଛି ଝିଅ ଏମିତି ଝିଅ ତୁ କହିବୁ ଯେ ଇଏ ସାଙ୍ଗେ ସାଙ୍ଗେ ମୋ ବୋଉ ହବ ତୁ ଦେଖିଲେ କୁଣ୍ଡେଇ ପକେଇବୁ ତାକୁ ତୋ ଦେହ ଅଛନ୍ତି ଆରେ କହୁନୁ ଆରେ କେମିତି ଦେଖିବୁ ସେ କହ ତୁ ସୁନ୍ଦର ବୋଉ ଦେଖ ସେ କହିଲା ସୁନ୍ଦରୀ ଇଏ ତାକୁ ଶହେ ଥର ଦେଖିଛି ନଖରାରେ ନଖରା ବା ଏଇଠି ନଖରାଟେ ସେ ହଉ ହଉ ହେଇଗଲା ତୋ ଦେହ କହିବୁ ଯଦି ମୁଁ ଡାକିଦେବି ତାକୁ ମୁଁ ଆଗ ତତେ କାଲି ଫଟୋ ଦେଖେଇବି କାଲି ତତେ ବୋଉ ଫଟୋ ଦେଖେଇବି ତାକୁ ଭିଡ଼ିଓ କଲ୍ କରିବି ହେଲା ଶୁଣ ଫଟୋ ଦେଖେଇବି ତାକୁ ଭିଡ଼ିଓ କଲ୍ କରିବି ତାପରେ ତୁ ତାକୁ ଯେତେବେଳେ ଇଚ୍ଛା ହେବ ଯିଏ ଡାକିବୁ ତାକୁ ଦେଖା କରିବାକୁ ହେଲା ଆଁ କ'ଣ କହୁଛୁ ମୁଁ ହଁ ସେଇଟା ମୋ ବୋଉ ଯାହା କହିବ ନା କ'ଣ ଫାଇନାଲ୍ ଦେବୁ ଫାଇନାଲ୍
तते बचन से टोका भी देखियो आउ 2 वर्ष जानु से निजे चॉइस कर दी छि तार गुडी हां माने सोइबो नि जानी सुनी मु कोन कथा हो छि सुनिबो मु को जानि तो पिला एडा बोलन से टोका भी अछि कमी ना माने सांगादी से फुण अनिलु जेतले कहिबे के तु रागिबो ए जेतले से झियो को आने मु बसाई कार रे बुझिलु भाई ये तास कार रे माने अरे जो मते जस्ट माने को बैक गुड जगह अरे तू तो मोगा खाइ नि को अरे मु कथा सुनु अरे मु कथा सुनु कार रे माने कोन कहिलु से खाली टेस्ट राइड करथला बीएमडब्ल्यू ले केमते लागु छि बसिया को ई त कहले भाउज आसो आसो मु कोन करबी तू कहलु भाज मु तमे आगे बस मु पछर बोछ ए जो फालतू कमीना कथा कोना मते या पे से चॉकलेट आनथला बिली तो फैन है ईच की चॉकलेट आबे उडन चॉकलेट दबो तू को दबा घर कोडबे भुवनेश्वर कोडी घर तोर कोडी खतरनाक काम कर दो ए बहु ओ ना बुई मु सब स्टोरी जानि छैला मु सब स्टोरी जानि छै तल ठीक अछि मु आसे आज संध्या हाल को नले आज रोसेई जा दुकान देरे रे आउ छी सेहि तो बन्दा फाका मिलो तापर देखियो कि ने होबो कि उनते आज होबो होबो ना आज ए बहु मार देला ए सुन बहु बहु फोटो काली देखिबि कोन मते के मारज अरे अरे एटा कुकुत्ता भाई कह तु कौन बो चाहू तो पु जीवन खाली सुखिला सुखिला हो ओदा न हो मार चाहे कि देखु तू जब मत न पचारे तो मन मन को गोटे झील ठीक दौ भल कि मंद सीरीयसली काली फोटो देखे पचारू गायज मान को समस्त तू जो राजी मोर जो चयस न तोर चयस हम मतलब बुझे मो मन कथा बुझु माने यहाँ भल मंद मत कहले सीना राजी तू हटात कहीदेव मुझे हटात करदेवि दीटा छुआर माँ को कहूँ हो ना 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 मुझे सेमती किसी ना कि मुझे फोटो देखेबी है काली फोटो देखिले तू कहू मत हाँ कि ना तू चिरदिन तू तरह लाइफ टाइम दिन काट भल झील मुझे देखी ना तू कहीदे जाऊ राजी मो शशुर हसु तो हाथ मोर आग लगे अरे ये टोका तो मो पछ पड़ लगे ये परफेक्ट भाज रिल कले भल लगे ये कले भल लगे सब कले भल लगे तो मनु पचार तो मनु पचार फोन तार दीदी दीटा को भी कही जा गाँव से दिन मत चिड़ू माइंड सका अफ कल तू देखी सारापर तोर तोर तू कु पकेबू मो आग देखे कि कौन कर माइंड बुझे हाँ मुझे बुझे देवी टेनसन ना ना लव यू जा एत सब कम हो गला कि बहु जानीजे प्रांग हो सतर ये जान गोड़े फुण बाड़ब मैंने पोड़ को मुझे आगुआ शिखे कि तू पाड़ी धरव खाली पोड़ पाड़ कौन देखुची तो चली जन बेमार खर पाइली सीधा मोर तू जाने तो मो इटी मो लुगा बड़ा धरी पड़ी आम घर ए बो ए ए पोरु सत कथा कह को सत कथा कह अबे अबे हम दी भाई मिसी तो ऊपर प्रैंक कर दिलु ना किछो निया थले निया न थले धुआ के बाहर अरे देख निया होची मो मन धुआ बाहर नहीं पर्यंत मु धुआं प्रांग रे बाहर करछ ना कोड़ा नजर करिया पड़ियो तुम दिगो तो दे ना मु तू तो 15 वर्ष हो ई ओड धरि बुली मन तो जणा पड़ दे कोन मु बहु कुछ तो ना धरि बुली तू धरि बुली कह बहु को प्रांग बुली को से नले सीरियस एडा सीरियस खतरनाक आ धरतरा प्रांग चली बु मार अबे मिछेर बुपा सेम दे किछ नाही तो मुंडो करे ठीक है मु देखे दीदी नहीं हो आकु आकु तंतिया बनि बु काग ए बो तो देह जो सीरियस ना नु बहुत धंडा प्रांग थला बे तो मजाक थला मु तो रिएक्शन देखतेली तो रिएक्शन डार्लिंग देखतेली ओके हाँ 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 ले जा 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 मुझे जीवी खाइबी से पड़ा हाँ मन दुख करना सेमती किसी ना हेल्ले तू जानबु ना ओके डार्लिंग ओके डार्लिंग ता माने एबे मु जान ली जे मु बहुत कष्ट टिके हबो किंतु राजी हे जो जो जा करी हां हां तू आउ तेल मानले एबे प्रांग रु मु फाइनल हे गली जे मु बहु झे देखियो मु पसंद रो झे को देखियो एटलीस्ट हां बहु ऑलरेडी दुकान उ पळे लेने तो आमी दी भाई एबे बाहर चुकु आट जिवो ना मुटी चुटी दाढ़ी साइज करबी आउ बुलेट उठी धोइबो
ଆଉ ତା ସହ ଆଜି ଆମର ଏସି ଆଉଟ୍ ଫର୍ ଡେଲିଭରି ହେଇଯାଇଛି, ତ କେତେବେଳେ ଆସିବ ମୁଁ ଜାଣିନି, ଫୋନ୍ କଲେ ଆମେ ଏଇ ପାଖରେ ଥିବୁ, ଫୋନ୍ କଲେ ଆମେ ଆସିବୁ ଭାରି, ଅଲରେଡ଼ି ଆଉଟ୍ ଫର୍ ଡେଲିଭରି ହେଇଯାଇଛି, ଯାଉନୁ ବାହାରୁ ଯିବା ଟିକେ ଚୁଟି ପୁଡ଼ି କାଟି ଆସିବା ଚାଲ। ବୋଉ ମନେ ମନେ ଭାବୁଛି ସତରେ, କିନ୍ତୁ ସେଇଟା ପ୍ରାଙ୍କ ଥିଲା, ଆଉ ଜଣେକି ପ୍ରାଙ୍କ କଲେ ଲାଭ କିଛି ନାହିଁ, ରିଆକ୍ସନ୍ କ୍ୟାପ୍ଚର୍ ହେବନି ନା। କିନ୍ତୁ ୟାର ମୋ ବୋଉ ଏତେ ବି ଖରାପ ନୁହଁ, ସିରିୟସ୍ଲି ମୋ ବୋଉ ଏତିକି ରିଆକ୍ସନ୍ ଦେଲା କାଲି ସକାଳେ ଯେ ସତରେ କାହାକୁ ଆଣିକି ମୋ ବୋଉକୁ ଦେଖେଇବି, ମ୍ୟାରେଜ୍ କରେଇବି, ମୋ ବୋଉ ରାଜି ହେଇଯିବ, କାହିଁକିନା ସିଏ ସବୁବେଳେ ଚାହେଁ ଯେ ମୋ ଛୁଆ ଖୁସିରେ ମୁଁ ଖୁସି। ତୁ ଆଉ ଶ୍ୱଶୁର ଘରକୁ ବାହାରିଲୁନି ତ? ଭଲ ଲାଗେ ହଉ ଗାଡ଼ି ଚେ ମେଣ। ଆରେ ଅଶୋକ, ଆରେ ତୋ ପାଖରେ ପଇସା ନଥିଲା, ତୁ ଫ୍ରୁଟି କେମିତି ପିଉଛୁ? ହାଏ ଭାଇମାନେ, ସବୁ ରେଡ଼ି ତ? ଆଉ ଏଇପଟେ ଯାଉଥିଲ, ନଜର ପଡ଼ିଗଲା ସାର୍ଙ୍କ ଉପରେ ଭାଇ। ହଁ ସେଇ ଭଲ ପାଇବା ଥାଉ। ଆମେ ଆସି ସିଧା ଘରେ ପହଞ୍ଚିଗଲୁ, ଯେହେତୁ ଇଏ ନାଲି ନାଲି ଦେଖାଯାଉଛି, ଫାର୍ଷ୍ଟ ଟାଇମ୍ ମୁଁ ଏମିତି କଲର୍ କରୁଛି, ମାନେ ଏମିତି ମାନେ ଇଏ ପୁରା ନାଲି ଦେଖାଯିବନି, ଜଷ୍ଟ ଟିକେ ସାଇନିଂ କରିବ ବୋଲି ସେ ମାରିଦେଇଛି, ମୁଁ ସେଇ ଲାଜରେ ଆଉ ଯାଇପାରିଲିନି ଗାଡ଼ି ଧୋଇବା ପାଇଁ। ଏପଟୁ BMW ଆକ୍ଚୁଆଲି ମୁଁ ଆଇଲା ବେଳେ ଏତେ ଜୋରେ ଏଠି ଖରା ହେଉଛି, ମୁଁ ଗାଡ଼ି କଭର୍ଟା ଘୋରେଇଦେବି, ମୋ ଦେହ ସହିନି, ମୋର ନିଜ ଜିନିଷଗୁଡ଼ା ଯଦି ୱେଷ୍ଟ ହେଉଥିବ, ସିରିୟସ୍ଲି ପଇସା ଦେଇକି ଆଇଛି ନା, ବାଧିବ ୟାର। ଓ ସେ ଦେଖ, ଆପଣମାନେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଯଦି ତା ଉପରେ ଆପଣଙ୍କର କିଛି ଆଟାଚମେଣ୍ଟ ଅଛି ନା, ତାହେଲେ କେଉଁ ନା କେଉଁଠି ଆପଣଙ୍କୁ ବାଧିବ, ଚାହେ ସେ ମୋବାଇଲ ହଉ, ଆପଣଙ୍କ ବାଇକ୍ ହଉ, କାର୍ ହଉ, କି ଆପଣଙ୍କ ଘର ହଉ, ହଁ କି ନା? ମୁଁ ମିଛ କହିଲି, ବାଧେ କି ନାହିଁ? ତ ସେତିକି ଆଟାଚମେଣ୍ଟ ଥାଏ, ସେ ଆଟାଚମେଣ୍ଟ ଥାଏ ବୋଲି ତ ସେ ଆପଣଙ୍କୁ ରିଟର୍ନରେ ରେସ୍ପେକ୍ଟ ଦିଏ, କିନ୍ତୁ ଲୋକମାନେ ନିଜ ଜିନିଷକୁ ହିଁ କେୟାର କରନ୍ତିନି, ସିଏ ଥୋଡ଼ି ଆପଣଙ୍କୁ କେୟାର କରିବ, ତାଦ୍ୱାରା ଆପଣ ରେସ୍ପେକ୍ଟ ପାଇବେନି କେବେ। ସେଥିପାଇଁ ନିଜେ ବ୍ୟବହୃତ କରୁଥିବା ସବୁ ଜିନିଷ ପ୍ରତି ନିଜର ଛୋଟ ଛୋଟ ଆଟାଚମେଣ୍ଟ ରଖନ୍ତୁ, ତାକି ସେ ଜିନିଷ ବି ଭଲ ରହିବ, ଆପଣଙ୍କ ମାଇଣ୍ଡ ବି ଭଲ ରହିବ, ଆଉ କମ୍ବିନେସନ୍ ବି ଭଲ ରହିବ। ଦେଖି ଆଜି କ'ଣ କହିଲୁ? ଧଳକୁ ଧୋଇଲୁନି, ମନଟା ମୋର ଦୁଃଖ ହେଲା। ଆଉ ତୁ ନେଇ ଧୋଇଦେଉନୁ, ତୁ ଦେଖୁଛୁ ନାଲି ନାଲି ଦେଖାଉଛୁ, ମୋ ମୁଣ୍ଡଟା ଜାଣିପାରୁନୁ ବୋଧେ। ଏ ସ୍କୁଟିଟା ବଢ଼ିଆ ଡିଜାଇନ୍, ରୋବୋଟିକ୍ ଡିଜାଇନ୍ ଲାଗୁଛି, ଛାଡ଼ିଦେ ସେ ସେମିତି ପଡ଼ିଥିବ ଭାବରେ। ହୋ କି ଗରମ। ତ ବର୍ତ୍ତମାନ ଆମର ଏସି ଆସି ପହଞ୍ଚିଗଲା, ଦେଖ ଭାଇନା ଠିଆ ହେଇଛନ୍ତି ସେପଟେ, ଫଟାଫଟ ଯାଇ ରିସିଭ୍ କରିବା, ଆସ। ଆସିଗଲା ଆସିଗଲା, କେତେ ଜୋର ସାଉଣ୍ଡ ହେଉଛି ଦେଖିଲ, ଗାଡ଼ି ଘୋରେଇଦେବା କିରେ? ହଁ ଏସିଟା ଡେଲିଭରି ହେଇଯିବ, ଗାଡ଼ି ଘୋରେଇଦେବା ପରେ ଖରାରେ ସିଝୁଛି, ଏଇଟା ଆମର ଗ୍ୟାସ୍ ଓପେନ୍ ଡେଲିଭରି ଅଛି। ନା ନା ସେକେଣ୍ଡ ହ୍ୟାଣ୍ଡ ଆମ ସାମାନ ବାହାରିଗଲା, ଏ ତଳଟା ଆଉ ଏଇଟା ଏତେ 75,999 ଭାଇ, ମୁଁ ତ ଏତେ ଟଙ୍କା ଦେଇନି, ଆମ ପ୍ରାଇସ୍ ଏଇଟା ଉପରଟା। କ'ଣ ବା କ'ଣ ଦେଖି ପକଉଛୁ କ'ଣ, ମୁଁ ଜାଣିପାରୁନି। ଏବେ ଆମର ଇନଭର୍ଟର ଓପେନ୍ ହେଉଛି, ଏସି ଆଣିକି ଆସୁଛନ୍ତି ଆଉ ଜଣେ ମଉସା, ଇନଭର୍ଟର ଠିକ୍ ଠାକ୍ ଅଛି, ଆମର ଏସି ଓପେନ୍ ହେଇଗଲା, ଏଇନା ତାଙ୍କର ଓପେନ୍ ବକ୍ସ ଡେଲିଭରି କାମ ସାରିକି ଗଲେ, ଥ୍ୟାଙ୍କ ୟୁ ସୋ ମଚ୍, ଯାହା ହଉ ଖରାରେ ଆମ ପାଇଁ ଏତେ କଷ୍ଟ କରୁଛ। ସାର୍ ଆସିଗଲ? ହଁ ଠିକ୍ ଅଛି, ଭେରି ଗୁଡ୍। ପ୍ରସାଦ ମୋ ମୁଣ୍ଡଟା କ'ଣ ନାଲି ନାଲି ଦେଖାହେଉଛି କିରେ? ଆଇନା ତାଙ୍କର ପଳେଇଲେ, ମୁଁ ଯାଉଛି ଫଟାଫଟ ଆକୁ ଧୋଇବି, ଭଲସେ ଧୋଇସାରିବି, ଗାଧୋଇ ସାରିବି ଟିକେ, ତାପରେ ଏବେ ଟାଇମ୍ ହେଇଗଲେ 12:30, ପୁଣି ଖାଇବାକୁ ଯିବାର ଅଛି ନା, ମୋର ଗାଧୁଆ ସରିଗଲା, ତା ସହ ଟାଇମ୍ ହେଇଗଲା ଏବେ 1:30, କାହିଁ ଚୁଟି ତ ନାଲି ଦେଖାଯାଉନି ବେ, ନାଲି ସେଇଟା ଆକ୍ଚୁଆଲି ଜେନୁଇନ୍ କଲର୍ ଗୋଟେ ମାରିଥିଲା, ଏ ଫଟାଫଟ ଚାଲି ଯିବା ଖାଇବା, ଏ ପଡ଼ୁ ବୋଉ ଫୋନ୍ କରିଥିଲା, ଖାଇଦେଇ ଆସେ। ଆମେ ପ୍ରସାଦ ସେଠି ବସି ଭିଡ଼ିଓ ଏଡ଼ିଟ୍ କରୁଛି, ମୋର ଗୋଟେ ମୋଟିଭେସନ୍ ଭିଡ଼ିଓ, ତ ଆମେ ଫଟାଫଟ ଖାଇକି ଆସିବା। ଆଜି ଗୋଟେ ଭିଡ଼ିଓ ମୁଁ ବନେଇବି, ସ୍ତ୍ରୀ ରହିବି ନା ମା ରହିବି, ଯେଉଁମାନେ ପାରିବାରିକ ଲୋକ, ଯେଉଁମାନେ ମୋ ମୋଟିଭେସନ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପ୍ସନ୍ରେ ଯାଇକି ଫଟାଫଟ ଫଲୋ କରନ୍ତୁ, ଆଉ ଦେଖନ୍ତୁ ପୁରା ପିଓର ରିଆଲିଟି ଭିଡ଼ିଓ ମୁଁ ବନାଉଛି, ଯେଉଁଥିରେ କି ଆଜିର କଣ୍ଟେଣ୍ଟ ହେଲା କି ମୁଁ ସ୍ତ୍ରୀ ରହିବି ନା ମା ରହିବି। ସବୁ ମାଆ ମାନେ, ସବୁ ସ୍ତ୍ରୀମାନେ, ସବୁ ସ୍ୱାମୀମାନେ ଦେଖିବା ନିହାତି ଆବଶ୍ୟକ। 5:30 ପଳାଇ ଆସିବ ଭିଡ଼ିଓ। ବହୁତ ଦିନ ପରେ ଆମେ ଆସି ପହଞ୍ଚିଗଲୁ ମେଫେୟାର ହୋଟେଲରେ, ଚାଲ।
ଭୋକ ପ୍ରବଳ। ଏ ବୋଉ ମୁଁ ଯାଉଛି, ଧନ୍ୟବାଦ। ଏସିଟା ଏବେ ରିସିଭ୍ କଲି ହେଲା। ହଁ, ଆସିଲା ଭାରି, ତୁ ଗଲେ ଦେଖିବୁ। ଏବେ ଆସି ପହଞ୍ଚି ଗଲୁ ଘରେ। ମୁଁ ଜାଣିଛି ଆପଣମାନଙ୍କୁ ଟିକେ ବୋର୍ ଲାଗୁଥିବ, କାହିଁକିନା ଗାଁ ବ୍ଲଗ୍ରେ ଟିକେ ଭଲ ଲାଗୁଥିଲା, ଭୁବନେଶ୍ୱର ବାଲା ବ୍ଲଗ୍ରେ ଟିକେ ବୋର୍ ଲାଗିବ। ବଟ୍ ମୁଁ ଚାହିଁବି କି ଆପଣଙ୍କୁ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଅଶୋକ ସାର୍ଙ୍କୁ କହିବି ଯଦି ଲୁଙ୍ଗି ପିନ୍ଧି ଡ୍ୟାନ୍ସ ବି ସେ କରିବେ, କିନ୍ତୁ ମୁଁ ଚାହୁଁନି ମୋ ଭାଇ ଲୁଙ୍ଗି ପିନ୍ଧି ଡ୍ୟାନ୍ସ କରୁ ବୋଲି। କ'ଣ କହିଲୁ? ତୋର ଇଜ୍ଜତ? ଇଜ୍ଜତ ଯେଉଁ ମୋ ଯେଉଁ ପାମ୍ପଡ଼ ଦୁଇଟା କାହିଁ ଖାଇଦେଲୁ? କାହିଁ ଖାଇଦେଲୁ? ଖାଇଲୁ କାହିଁକି? କି ଗୋଟେ କେଉଁ ପିଲା ଆଜିକାଲି ଦୁନିଆରେ ଡାଲମାର ଝୋଳ ଭିତରେ ପାମ୍ପଡ଼ ପୁରେଇ ଖାଉଛି? ବହୁତ ନା, ଆଇଲା ବଛାଳରୁ ବୁଝିଲା, କ'ଣ ଆଜ୍ଞା କହିଥାନ୍ତେ। ଅଶୋକ ସାର୍ ଏଠି ପୁରା ଫ୍ଲାଟ୍, ବାହାର ପଟ ପାଗ ପୁରା ଖରା, ତା ସହ ଏବେ ଟାଇମ୍ ହେଇଗଲା ସାର୍ କେତେ 4:15, ଏତେ ଜୋର ଖରା। ମୁଁ ଏବେ ସାର୍ଟ ଏଥିପାଇଁ ପିନ୍ଧିଛି କାହିଁକିନା ମୁଁ ସେପଟେ ମୋଟିଭେସନ୍ ଭିଡ଼ିଓ କରିକି ଆପଣଙ୍କ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି। ଆଜି ମୁଁ ଯେଉଁଟା କହିଥିଲି ସେଇଟା ହିଁ ପକେଇବି, ନା ସ୍ତ୍ରୀ ରହିବି ନା ମା' ରହିବି। ଇଏ ବାଲା ଭିଡ଼ିଓଟା ଆପଣ ମୋଟିଭେସନ୍ ଚ୍ୟାନେଲ୍ ଯାଇ ଦେଖିବେ, ଆଉ ବ୍ଲଗ୍କୁ ଲମ୍ବା କରିବାନି। ଭାଇ ତ ମୋର ଶୋଇପଡ଼ିଛି, ଏଣ୍ଡ କରିବାକୁ କିଏ ନାହାନ୍ତି, ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।